ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, ୱେଷ୍ଟିଟି ଏକ୍ଜାମିନେସନ୍ 2020 ମସିହା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ, ତା ସହିତ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଏହି ଭିଡ଼ିଓରେ ପ୍ରଦାନ କରିବେ। ଚାଲନ୍ତୁ କ'ଣ ରହିଛି ପ୍ରଥମ କୋଶ୍ଚିନ୍ ଦେଖିନେବା। ଦେଖନ୍ତୁ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ ପ୍ରୋଗ୍ରାମ୍ଡ ଇନଷ୍ଟ୍ରକ୍ସନ୍ ଇଜ୍ ମୋର୍ ସୁଇଟେବୁଲ୍ ଫର୍ ଡେସ୍। ପ୍ରୋଗ୍ରାମ୍ଡ ଇନଷ୍ଟ୍ରକ୍ସନ୍ ଇଜ୍ ମୋର୍ ସୁଇଟେବୁଲ୍ ଫର୍ ଡେସ୍। ଅପ୍ସନ୍ ଅଛି ଫର୍ମାଲ୍ ଏଜୁକେସନ୍, ଡିଷ୍ଟାନ୍ସ ଏଜୁକେସନ୍, ଆଡଲ୍ଟ ଏଜୁକେସନ୍, ଆଉଟ୍ ରହିଛି ଆପଣମାନଙ୍କ ପାଇଁ ଚାଇଲ୍ଡ ଏଜୁକେସନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅପ୍ସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ଡିଷ୍ଟାନ୍ସ ଏଜୁକେସନ୍। ପ୍ରୋଗ୍ରାମ୍ ଇନଷ୍ଟ୍ରକ୍ସନ୍ ଇଜ୍ ମୋର୍ ସୁଇଟେବୁଲ୍ ଫର୍ ଡିଷ୍ଟାନ୍ସ ଏଜୁକେସନ୍। ତା'ପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ପ୍ରୋଗ୍ରାମ୍ଡ ଇନଷ୍ଟ୍ରକ୍ସନ୍ ଇଜ୍ ବେଷ୍ଟ ଅନ୍ ଦି ପ୍ରିନ୍ସିପଲ୍ସ ଅଫ୍ ଡେସ୍। ପ୍ରୋଗ୍ରାମ୍ଡ ଇନଷ୍ଟ୍ରକ୍ସନ୍ ଇଜ୍ ବେଷ୍ଟ ଅନ୍ ଦି ପ୍ରିନ୍ସିପଲ୍ସ ଅଫ୍ ଡେସ୍। ଅପ୍ସନ୍ ଅଛି ପିଷ୍ଟାଲୋଜି, ତା'ପରେ ଅଛି ଆପଣମାନଙ୍କର ସ୍କିନର, ତା'ପରେ ଅଛି ପାଭ୍ଲଭ୍, ତା'ପରେ ଅଛି ଥର୍ଣ୍ଣଡାଇକ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅପ୍ସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ସ୍କିନର୍। ତା'ପରେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ଓରାଲ୍ ଅର୍ ମେଣ୍ଟାଲ୍ ୱାର୍କ ୱିଲ୍ ବି ମୋର୍ ୟୁଜ୍ଫୁଲ୍ ଇନ୍ ଡେସ୍। ଓରାଲ୍ ଆଣ୍ଡ ମେଣ୍ଟାଲ୍ ୱାର୍କ ୱିଲ୍ ବି ମୋର୍ ୟୁଜ୍ଫୁଲ୍ ଇନ୍ ଡେସ୍। ଅପ୍ସନ୍ ଅଛି ଲାଙ୍ଗୁଏଜ୍ ଆଣ୍ଡ ମ୍ୟାଥ୍ ଟିଚିଂ, ସାଇନ୍ସ ଟିଚିଂ, ସୋସିଆଲ୍ ସାଇନ୍ସ ଟିଚିଂ, ଆଉଟ୍ ଅଛି ନନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଓରାଲ୍ ଅର୍ ମେଣ୍ଟାଲ୍ ୱାର୍କ ୱିଲ୍ ବି ମୋର୍ ୟୁଜ୍ଫୁଲ୍ ଇନ୍ ଲାଙ୍ଗୁଏଜ୍ ଆଣ୍ଡ ମ୍ୟାଥ୍ସ ଟିଚିଂ। ତା'ପରେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ଆର୍ ଡେସ୍। ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ଆର୍ ଡେସ୍। ଅପ୍ସନ୍ ଅଛି ସେମ୍, ଡିଫର୍ସ ଇନ୍ ନେମ୍, ଦ ରିଲେସନ୍ ଇନ୍ ଲାଇକ୍ ଦ୍ୟାଟ୍ ଅଫ୍ ଏ ପାର୍ଟ ଅଫ୍ ଟୁ ଦି ହୋଲ୍। ତା'ପରେ ଅଛି ନଟ୍ ରିଲେଟେଡ୍। ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଦେଖନ୍ତୁ ମନେ ରଖିବେ, ଡ୍ରିଲ୍ ଆଣ୍ଡ ପ୍ରାକ୍ଟିସ୍ ଆର୍ ଦି ରିଲେସନ୍ ଇଜ୍ ଲାଇକ୍ ଦ୍ୟାଟ୍ ଅଫ୍ ଏ ପାର୍ଟ ଅଫ୍ ଦି ହୋଲ୍। ତା'ପରେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା, ମାଇକ୍ରୋ ଟିଚିଂ ଡ୍ରିଲ୍ସ। ମାଇକ୍ରୋ ଟିଚିଂ ଡ୍ରିଲ୍ସ ଡେସ୍ ଇନ୍ ସ୍ପେସିଫିକ୍ ଟିଚିଂ ସ୍କିଲ୍ ଆଣ୍ଡ ନଟ୍ କ୍ଲାସରୁମ୍ ଟିଚିଂ ଇନ୍ ସ୍ମଲ୍ ପର୍ସନ୍ସ ଅଫ୍ ଲେସନ୍ସ ଫର୍ ସର୍ଟ ଡ୍ୟୁରେସନ୍ ୱିଥ୍ ସ୍ମଲ୍ ଗ୍ରୁପ୍। ତା'ପରେ ରହିଛି ଅଲ୍ ଅଫ୍ ଦି ଏବଭ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ ଆପଣମାନଙ୍କର, ମାଇକ୍ରୋ ଟିଚିଂ ଡ୍ରିଲ୍ସ ଅଲ୍ ଅଫ୍ ଏବଭ୍ ମିନ୍ସ ଆପଣମାନଙ୍କର ସ୍ପେସିଫିକ୍ ଟିଚିଂ ସ୍କିଲ୍ ଇନ୍ ସ୍ମଲ୍ ପର୍ସନ୍ ଅଫ୍ ଲେସନ୍ସ ତା'ପରେ ଫର୍ ସର୍ଟ ଡ୍ୟୁରେସନ୍ ୱିଥ୍ ସ୍ମଲ୍ ଗ୍ରୁପ୍। ଆସାଇନମେଣ୍ଟ ଆସାଇନମେଣ୍ଟ ଇଜ୍ ଡେସ୍ ଗିଭିଂ ସ୍ପେସିଫିକ୍ ଲର୍ଣ୍ଣିଂ ଟାସ୍କ ଟୁ ସପ୍ଲିମେଣ୍ଟ କ୍ଲାସରୁମ୍ ଟିଚିଂ, ଗିଭିଂ ଦ ଟପିକ୍ସ ଟୁ ଦି ଷ୍ଟୁଡେଣ୍ଟସ୍ ଟ୍ରେନିଂ ଫର୍ ଦି ଟିଚିଂ, ଜବ୍ ଟେକନ୍ ବାଇ ଦ ଟିଚର୍ସ ଇନ୍ ଏ ସ୍କୁଲ୍ ସେମ୍ ଏଜ୍ ହୋମ୍ୱାର୍କ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଗିଭିଂ ସ୍ପେସିଫିକ୍ ଲର୍ଣ୍ଣିଂ ଟାସ୍କ ଟୁ ସପ୍ଲିମେଣ୍ଟ କ୍ଲାସରୁମ୍ ଟିଚିଂ। ତା'ପରେ ନେକ୍ସଟ କୋଶ୍ଚିନ୍ ଅଛି, ଡିବେଟ୍ସ ଇଜ୍ ଡେସ୍ ଡିବେଟ୍ସ ଇଜ୍ ଡେସ୍ ଅପ୍ସନ୍ ଅଛି ଆର୍ଗ୍ୟୁଇଂ ଅନ୍ ଟୁ ଅର୍ ଥ୍ରୀ ସାଇଡ୍ସ ଅଫ୍ ଏନ୍ ଇସ୍ୟୁ, ଇଟ୍ ଇଜ୍ ଅଲ୍ସୋ ଏ ସେମିନାର୍, ଇଟ୍ ଇଜ୍ ଏ ୱାର୍କସପ୍, ଅଲ୍ ଅଫ୍ ଦିସ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଆର୍ଗ୍ୟୁଇଂ ଅନ୍ ଟୁ ଅର୍ ଥ୍ରୀ ସାଇଡ୍ସ ଅଫ୍ ଏନ୍ ଇସ୍ୟୁ। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ଅଛି, ୱାର୍କସପ୍ ଇଜ୍ ଡିଷ୍ଟିଙ୍କ୍ଟ ଫ୍ରମ୍ ଅଦର୍ ଡିଭାଇସ୍ ବିକଜ୍ ଡେସ୍। ୱାର୍କସପ୍ ଇଜ୍ ଡିଷ୍ଟିଙ୍କ୍ଟ ଫ୍ରମ୍ ଦି ଅଦର୍ ଡିଭାଇସେସ୍ ବିକଜ୍ ଡେସ୍, ଇଟ୍ ଇଜ୍ କଣ୍ଡକ୍ଟେଡ୍ ଇନ୍ ଏ ୱାର୍କସେଡ୍ ୟୁଜ୍ଡ ୱାନ୍ ଇନ୍ ମେକାନିକାଲ୍ ଇଞ୍ଜିନିୟରିଂ, ଦେୟାର୍ ୱିଲ୍ ବି ସମ୍ ମେଟେରିଆଲ୍ ଏଜ୍ ଆଉଟର୍ କମ୍। ତା'ପରେ ଅଛି ଆପଣମାନଙ୍କର ଅଲ୍ ଅଫ୍ ଦିଜ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଦେୟାର୍ ୱିଲ୍ ବି ସମ୍ ମେଟେରିଆଲ୍ ଏଜ୍ ଆଉଟକମ୍। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ନେରେସନ୍ ଇଜ୍ ମୋର୍ ୟୁଜ୍ଫୁଲ୍ ଇନ୍ ଡେସ୍। ନେରେସନ୍ ଇଜ୍ ମୋର୍ ୟୁଜ୍ଫୁଲ୍ ଇନ୍ ଡେସ୍ ଅପ୍ସନ୍ ଅଛି ମ୍ୟାଥ୍ସ ଟିଚିଂ, ସାଇନ୍ସ ଟିଚିଂ, ଲାଙ୍ଗୁଏଜ୍ ଟିଚିଂ ଆଣ୍ଡ ଷ୍ଟୋରି ଟେଲିଂ। ତା'ପରେ ଅଛି କମ୍ପ୍ୟୁଟର ଏଜୁକେସନ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ, ଅପ୍ସନ୍ ନମ୍ବର ସି, ଯେଉଁଟାକି ଆପଣମାନଙ୍କର ଲାଙ୍ଗୁଏଜ୍ ଟିଚିଂ ଆଣ୍ଡ ଷ୍ଟୋରି ଟେଲିଂ। ତା'ପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍,
क्वेश्चनिंग इज यूजफुल फॉर डैश, क्वेश्चनिंग इज यूजफुल फॉर डैश ऑप्शन अच्छे क्लास कंट्रोल एंड मैनेजमेंट, टू असेस द अंडरस्टैंडिंग ऑफ स्टूडेंट्स, टू मॉडिफाई आवर टीचिंग बेस्ड ऑन द स्टूडेंट्स रिएक्शन, ऑल ऑफ दिस। तो कौन हम ना मन रखे यार सठिक आंसर ऑल ऑफ दिस। तापर देखो नेक्स्ट क्वेश्चन, अप्रिसिप्टिव अप्रिसिएटिव मास मीन्स डैश, अप्रिसिएटिव मास मीन्स डैश ऑप्शन अच्छी परसेप्शन, मास कम्युनिकेशन, द सम ऑफ प्रीवियस नॉलेज एंड एक्सपीरियंस, तापर अच्छी मास मीडिया। कौन हम यार सठिक आंसर मन रखे ऑप्शन नंबर सी, द सम ऑफ प्रीवियस नॉलेज एंड एक्सपीरियंस। तापर देखो नेक्स्ट क्वेश्चन, रिकैप्सुलेशन एंड इवैल्यूएशन आर यूज्ड एज, रिकैप्सुलेशन एंड इवैल्यूएशन आर यूज्ड एज इन द बिगनिंग ऑफ द टीचिंग, टुवर्ड्स द एंड ऑफ द लेसन, इन द मिडिल ऑफ द टीचिंग, नो नीड टू यूज एट एनी स्टेज। तो कौन हम यार सठिक आंसर मन रखे टुवर्ड्स द एंड ऑफ द लेसन, जोटा कि आपण मानकर ऑप्शन नंबर बी इज करेक्ट। तापर देखो नेक्स्ट क्वेश्चन, ए स्टूडेंट टीचर सुड प्रिपेयर बिफोर टास्किंग द क्लास टेस्ट, ए स्टूडेंट टीचर सुड प्रिपेयर बिफोर टेकिंग द क्लास टेस्ट, ए लेसन प्लान एटे प्लान हम, तापर टीचिंग नोट्स, आर्ट्स एंड इक्विपमेंट, तापर अच्छे बुथ ए एंड सी। तो कौन हम यार सठिक आंसर मन रखे बुथ ए एंड सी मीन्स ए लेसन प्लान, आउट हो आर्ट्स एंड इक्विपमेंट। तापर नेक्स्ट क्वेश्चन, माइक्रो टीचिंग इज कॉल्ड सु बिकॉज डैश, माइक्रो टीचिंग इज कॉल्ड सु बिकॉज डैश, इट इज यूजेस क्लोज्ड सर्किट टीवी, यूजेस ए माइक्रोस्कोपिक, इट ड्रिल टेकिंग लेसन टाइम स्टूडेंट्स ऑल एट माइक्रो लेवल नॉन। तो कौन हम यार सठिक आंसर मन रखे इट ड्रिल्स टेकिंग लेसन टाइम स्टूडेंट्स ऑल एट द माइक्रो लेवल। तापर देखो नेक्स्ट क्वेश्चन, द मोस्ट एसेंशियल एंड यूजफुल पार्ट ऑफ द माइक्रो टीचिंग इज डैश, द मोस्ट एसेंशियल एंड यूजफुल पार्ट ऑफ माइक्रो टीचिंग इज डैश ऑप्शन अच्छे प्लानिंग, फीडबैक, तापर अच्छे टीचिंग, तापर अच्छे ड्रिल एंड प्रैक्टिस। कौन हम यार सठिक आंसर ना आप मैंने मन रखे यार सठिक आंसर हूँ फीडबैक। तापर देखो लास्ट क्वेश्चन, टीचिंग नोट्स सुड बी रिटन बाय डैश, टीचिंग नोट्स सुड बी रिटन बाय डैश, स्टूडेंट टीचर, स्टूडेंट्स, हेडमास्टर, आउट रही टीचर्स। तो कौन हम ना मन रखे टीचर्स। धन्यवाद। एमती लाटेस्ट अपडेट पाइबापी सर्वप्रथम भिडर गोटे लाइक करूँ, ता सहित जदि आम चैनल आपण मैंने सब्सक्राइब करना सब्सक्राइब करूँ और पाखे बेल आइकन को प्रेस कर ऑल नोटिफिकेशन ऑप्शन को ऑन कर दिंतु, कारण आम जहाँ भी लेटेस्ट अपडेट आणव आपण सर्वप्रथमें देखिपारे।